हाय फ्रेंड्स नमस्कार। आपण मैंने केमिति अछंती भावुँ आप भलर थे मु भी भलर अच्छी। आज बहुत जोर वर्षा भी होची से जल्दी टिके उठी पड़ी कारण एत जोर घड़घड़ी मारी पवन ही वर्षा है निद भी है से सका उठी मो सब कम भी किसी सारे सका उठी किचन सफा कर आरंभ करी रूम सफा सब सरला किंतु आमर दुईटा छुआ जे कि दिन 9टा आसानी एपर्यंत उठी ना चलते मुझे देखो सी केमी कौन कर कौन पर उठुना जाए देखो 9टा है बाबुल को शोचनी कौन ले आज उठबनी तो मैंने हैं कौन है अरे अरे वाह आओ कौन आओ संबित कौन है तुम गुड मॉर्निंग आज उठबनी कि आज कौन खाइब रे आज सका कौन खाइब कौन बनईदेवा पखाड़ ए सकाल किए पखाड़ खाइब रे वर्षा हो उपमा खाइब उपमा बनईदेवा अच्छा अच्छा ताले उठी पड़ सब उठी ब्रश कर उपमा बनईदेवा ए संबित फेर प्रतिभा शुएलु बेरे ए कि आज उठबनी कि आज कहीं कौन पाई कौन काले लेट रे शुईच कि रे केते शुइल काली 3टा मतलब कौन करथिल तमे सब मोबाइल 3टा मतलब चलाउथिल कौन देखुल गीत ना तू कौन कर एडिटिंग कर कि अच्छा कौन एडिटिंग कर हेलो गाइस देखो आम मैंने उठी सारी आम नाली आंब पुणी शुई पड़े चलते सार कौन कर सार आम आज सका उठी उपमा बनइले उपमा पिज पड़े पड़े नहीं पिज संबित खाइबुनि रे कत खाइबु जल्दी ठंडा है कौन कहला कहला हम डैम डैम टा कि डैम रे तो सब मास भल कसीबुल कसीबुल आम एटे कसीबुल अच्छे भांगी नुआ बन भांगी नुआ बन नुआ बन देखा घर को गले सब जगह बुली चल देखिए आज हम सारे कौन रोषे कर खाया भोक भी लगे बहुत जोरे देखिए सर आज कौन कर पोटला सर पिज पका पोटल तरकारी हम आ फ्राइड राइस हम
ଆଉ ସାର୍ କ'ଣ କରିବା ଅଣ୍ଡା ଆମଲେଟ୍ କରିବା ହଁ ତୁ ଆଜି ଅଣ୍ଡା ଆମଲେଟ୍ଟା କରିଦେବୁ ଆଜ୍ଞା ପୋଟଳଟା ରାଶି ରୋଷେଇ କରିଦେଉଛି ହଉ ସାର୍ ଠିକ୍ ଅଛି ଆଉ ତୁ ଅଧିକ ତାର ଫ୍ରାଇଡ଼ ରାଇସ୍ କରିଦେବ ଫ୍ରାଇଡ଼ ରାଇସ୍ ଜିରା ରାଇସ୍ କରିବ ଆଜ୍ଞା ହୁଁ କରିଦେବା ଜିରା ରାଇସ୍ ଟିକେ ପୋଟଳ କଷା ଟିକେ ଆଉ ଅଣ୍ଡା ଆମଲେଟ୍ ଟିକେ ହଁ ହେଇଯିବ ସାଙ୍ଗେ ସାଙ୍ଗେ ହେଇଯିବ 11ଟା ହେଇଗଲାଣି ନା ହଁ ଠିକ୍ 11ଟା ହେଲାଣି ସାଙ୍ଗେ ସାଙ୍ଗେ ହେଇଯିବ ସାଙ୍ଗେ ସାଙ୍ଗେ କରିଦେଲେ ହେଇଯିବ ଆଜ୍ଞା ସାଙ୍ଗେ ସାଙ୍ଗେ କରିଦେଲେ ହେଇଯିବ ଭୋକ ଲାଗିଲାଣି ରେ ହଁ ସାର୍ ଭୋକ ତ ଲାଗିଲାଣି ହଁ ଭୋକ ଲାଗିଲାଣି ନା ସକାଳେ ଟିକେ ଖାଇଥିଲେ ହାଲୁଆ ଟିକେ ତ ଏବେ ଯାଇଥିଲି ଭୋକ ଲାଗିଲାଣି 12ଟା ହେଲାଣି 12:30 ଭୋକ ଲାଗିଲାଣି ଆଜ୍ଞା ଆମର ଏବେ ରୋଷେଇ ସରିଗଲାଣି ଦେଖନ୍ତୁ ଚାଲିବା ସାର୍ ଏବେ କ'ଣ କରୁଛନ୍ତି ପ୍ରତିଭା ବାଢ଼ି ସାରିଲେଣି ନା କ'ଣ ଚलो ये कर दे बाहर खाते बाहर चलेंगे दे नहीं कौन कौन पूछो ଆଉ ଦେଖନ୍ତୁ ଆମର ଆଜି କ'ଣ କ'ଣ ଆଇଟମ୍ ହେଇଛି କ'ଣ ସାର୍ ପୋଟଳ ଜିରା ରାଇସ୍ ହେଇଛି ଅଣ୍ଡା ଆମଲେଟ୍ ପୋଟଳ କଷା ଜିରା ରାଇସ୍ ଆଉ କ'ଣ ପୋଟଳ କଷା ହେଇଛି ଆଉ ଅଣ୍ଡା ଆମଲେଟ୍ ଅଣ୍ଡା ଆମଲେଟ୍ चलो चलो खाई बस चलो चलो जल्दी बसो जल्दी लेट है गाना ये बोल बस खाली होंडा नहीं है रे तू खाइबु ना जी ହଁ कौन खाइबु तू हमर आज ହେଇଛି जीरा राइस ଆଉ ପୋଟଳ ଆଳୁ କଷା ଅଣ୍ଡା ଆମଲେଟ୍ ତୋର ଖିଆ ଯିବନି ହଁ ଖାଇବି ସାର୍ ଆପଣ ଖାଆନ୍ତୁ ମୁଁ ଯିବି ତୁ ଆଜି ନ ଖା ଉପାସ ରହିତେ ଆଜି ତତେ ଭୋକ ଲାଗିଲାଣି କି ନାଇଁ ସିଏ ଖାଇବନି କହିଲି ସେ ଖାଇବନି କାହିଁକି ରେ ତୋର ଉପାସ ଅଛି ବହୁତ ଖାଇ ଦେଇଛି ନା ହେଁ କାଲି ବହୁତ ଖାଇ ଦେଇଛି ବହୁତ ଖାଇ ତୁ ଖାଇବ ଦିଆ ନହେଲେ ମୁଁ ଖାଇଲି ଆପଣ ଖାଆନ୍ତୁ ସାର୍ ମୁଁ ମୁଁ ଖାଇଲି ଖାଇବନି ଜଲ୍ଦି ଜଲ୍ଦି ଆସ ନହେଲେ ଶୋଇବା ପରେ ଭାଗ ନାହିଁ ହୁଁ ଶୋଇବା ପରେ ଭାଗ ନାହିଁ ଖାଇବାରେ ତୁ ଖାଇବ ଦିଆ କି ଟେଷ୍ଟ ରେ ପୋଟଳ ପୋଟଳ କଷାଟା ଭଲ ହେଇଛି ଆଜି ନଖା ତୋର ଭାତ ଟି ବଢିଲା ଶୁଖିଲା ଯଦି ଖାଇବ ଜଲ୍ଦି ଆ ଯାଉଛି ସାର୍ ଆପଣ ଖାଆନ୍ତୁ ମୁଁ ଯାଉଛି ହଁ ଯାଉଛି ଜଲ୍ଦି ଆ ଜଲ୍ଦି ଆ ତୁ ଖାଇବୁ ନା ଖାଇବୁନି ଯାଉଛି ସାର୍ ତୁ ଖାଇ ଦେଖା ମୋର ଖାଇଲି ତୁ ଖାଇ ଦେଖା ନହେଲେ ମୁଁ ଖାଇଲି ତ ଉପାସ ହେଇଯା ରେ ନା ତୁ ଖାଆନି ଆଜି କାଲି ତ ଖାଇଛୁ ଆଉ ଆଜି କାଇଁ ଖାଇବୁ ରାତିରେ ଅଧିକ ଖାଇଦେଲୁ କି ତ ଉପାସ ହେଇଯା ରେ ପ୍ରଜ୍ୱା ଦେଖ ଅଧା ସଲାଣି ମୋତେ ଭୋକ ଲାଗିଛି ମୁଁ ଖାଇଚାଲିଲି ତାକୁ ଭୋକ ଲାଗିଛି ନା ଆମର ଏଠି ବିନ୍ସ ହେଇଛି ଦେଖିପାରୁଥିବେ ଗୋଟିଏ ଗଛରେ କେତେ ବଢ଼ିଆ ବିନ୍ସ ହେଇଛି ବହୁତ ବିନ୍ସ ହେଇଛି ଏଠି ଭେଣ୍ଡି ଲଗା ହେଇଛି ଆମର କାରଣ ମୁଁ ଯେଉଁଠି ରହୁଛି ସେଇଠି ଏଠି ପନିପରିବା ବି କ୍ୟାରେଟରେ ହେଇପାରୁଛି ଏଠି ଭେଣ୍ଡି ଏଠି ବି ବିନ୍ସ ଗଛ ହେଇଛି ଲଙ୍କା ଗଛ ଏଠି ଲଙ୍କା ଗଛ
କେତେ ପ୍ରକାର ଫୁଲ ଫୁଟିଛି। କେତେ ବଢ଼ିଆ ବଢ଼ିଆ ଫୁଲ ସବୁ ଏଠି। ବର୍ଷା ଟିକେ ଟିକେ ହେଉଛି, ମଜା ଲାଗୁଛି ଟିକେ ଏଠି ମଣିଷ ବୁଲିବାକୁ। କେତେ ବଢ଼ିଆ ସିନେରୀ ଏଠି। ଦେଖିପାରୁଥିବେ ଖାଲି ଜଙ୍ଗଲ ଟାଇପ୍ ରହିଛି ଏଠି। ଇଏ ହେଉଛି ମୋ ରୁମ୍, ମୋ କପଡ଼ା ଫପଡ଼ା ସବୁ ଶୁଖୁଛି। ଫାଇନାଲି ଆଜି ଦିନ ସାରା କାମ ଆମେ କରିସାରିଲୁଣି। ସକାଳର ବ୍ରେକଫାଷ୍ଟ କରିକି ଖାଇଲୁ, ଦୁଇ ପହରର ଖାଦ୍ୟ କରିକି ଖାଇଲୁ, ଆଉ ମଜାମସ୍ତି ବି କଲୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ କିଛି କମେଣ୍ଟସ୍ ଦେବେ, କାରଣ ଆପଣଙ୍କ କମେଣ୍ଟସ୍ରେ ଅପେକ୍ଷାରେ ମୁଁ ରହିଲି। ଆପଣ ଯେମିତି କମେଣ୍ଟ ଦେବେ କିଛି ଭଲ ହେଲା କି ନାହିଁ ସେଟା ଜଣେଇଲେ ସେଇ ହିସାବରେ ମୁଁ ଆଉ ଟିକେ ଭଲ ଭିଡ଼ିଓ ଆପଣଙ୍କ ପାଖରେ ଉପସ୍ଥାପନା କରିପାରିବି ବୋଲି ମୋର ଆଶା ଓ ଭରସା। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିଛି, ସେଇଟା ସବୁଠୁ ବଡ଼ କଥା। କାରଣ ଆପଣମାନେ ଭଲ ନ ପାଇଲେ ମୁଁ ଏତେ ବାଟକୁ ଆଗେଇ ପାରିବି ନାହିଁ। ଆପଣ ଭଲ ପାଇବା ପାଇଁ ମୁଁ ଆଗେଇ ପାରିଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିଦେବେ। ଜୟ ଜଗନ୍ନାଥ।